ଶୁଭ ସକାଳ ପିଲାମାନେ। ଗତ ଭିଡ଼ିଓରେ ମୁଁ କହିଥିଲି ତୁମକୁ ମାନଚିତ୍ର କ'ଣ। ଆମେ ମାନଚିତ୍ର ସମ୍ପର୍କରେ ପଢ଼ିଥିଲି। ତ ମାନଚିତ୍ର ହେଉଛି ପିଲାମାନେ, ଯେଉଁ ଚିତ୍ରରେ ମାନ ବ୍ୟବହାର କରାଯାଇଥାଏ, ତାହାକୁ କୁହାଯାଏ ମାନଚିତ୍ର। ତୁମ ସ୍କ୍ରିନ୍ରେ ଦେଖ, ମାନଚିତ୍ର ବିଭିନ୍ନ ପ୍ରକାର ରହିଥାଏ, ଯେମିତିକି ପ୍ରାକୃତିକ ମାନଚିତ୍ର, ରାଜନୈତିକ ମାନଚିତ୍ର ଏବଂ ତଥ୍ୟଭିତ୍ତିକ ବା ପ୍ରାସଙ୍ଗିକ ମାନଚିତ୍ର। ପ୍ରାକୃତିକ ମାନଚିତ୍ର କ'ଣ ନା, ପ୍ରାକୃତିକ ତଥ୍ୟାବଳୀକୁ ନେଇ ପ୍ରସ୍ତୁତ ମାନଚିତ୍ରକୁ କୁହାଯାଏ ପ୍ରାକୃତିକ ମାନଚିତ୍ର। ପ୍ରାକୃତିକ ତଥ୍ୟାବଳୀ କହିଲେ କ'ଣ ନା, ସାଧାରଣତଃ ପର୍ବତ, ମାଳଭୂମି, ସମତଳ ଭୂମି, ନଦୀ, ସାଗର, ଅରଣ୍ୟ, ଜୀବଜନ୍ତୁ, ଜଳବାୟୁ, ଏଇସବୁ କଥା ଯେଉଁ ମାନଚିତ୍ରରେ ଦିଆଯାଇଥାଏ, ତାହାକୁ କୁହାଯାଏ ପ୍ରାକୃତିକ ମାନଚିତ୍ର। ତେଣୁ ଯେକୌଣସି ସ୍ଥାନର ପ୍ରାକୃତିକ ବିଭାଗ ଗୁଡ଼ିକ ସମ୍ବନ୍ଧରେ ଜାଣିବାକୁ ହେଲେ ସେହି ସ୍ଥାନର ପ୍ରାକୃତିକ ମାନଚିତ୍ର ଆମେ ଦେଖିବା। ଏବେ ସ୍କ୍ରିନ୍ରେ ପିଲାମାନେ, ତୁମେ ଯେଉଁ ମାନଚିତ୍ର ଦେଖୁଛ, ଏଇଟା ହେଉଛି ଆମର ପୃଥିବୀର ପ୍ରାକୃତିକ ମାନଚିତ୍ର। ଏଥିରେ ଆମର ପୃଥିବୀର ବିଭିନ୍ନ ସ୍ଥାନରେ ଥିବା ଜଳରାଶି, ଗଭୀର ଜଳରାଶି, ଅଗଭୀର ଜଳରାଶି, ପାର୍ବତ୍ୟ ଭୂମି, ସମତଳ ଭୂମି, ମାଳଭୂମି, ପାର୍ବତ୍ୟ ଭୂମି, ଏଇସବୁ କଥା ଗୁଡ଼ିକ ଏଇ ମାନଚିତ୍ରରେ ଦିଆଯାଇଛି। ତେଣୁ ଏଇଟା ହେଉଛି ପୃଥିବୀର ପ୍ରାକୃତିକ ମାନଚିତ୍ର। ତେଣୁ ପିଲାମାନେ, ପ୍ରାକୃତିକ ମାନଚିତ୍ରରେ ତୁମେ ସାଧାରଣତଃ କ'ଣ ପାଇବ? ପର୍ବତ, ମାଳଭୂମି, ସମତଳ ଭୂମି, ନଦୀ, ସାଗର, ଅରଣ୍ୟ, ଜୀବଜନ୍ତୁ, ଜଳବାୟୁ, ଏଇସବୁ କଥା ଗୁଡ଼ିକ ପ୍ରାକୃତିକ ମାନଚିତ୍ରରେ ଦିଆଯାଇଥାଏ। ତେଣୁ ପ୍ରାକୃତିକ ମାନଚିତ୍ର ସମ୍ପର୍କରେ ପ୍ରାକୃତିକ ତଥ୍ୟାବଳୀ ଗୁଡ଼ିକ ତୁମେ ପ୍ରାକୃତିକ ମାନଚିତ୍ରରୁ ହିଁ ଜାଣିପାରିବ ପାରିବ। ତାପରେ ପିଲାମାନେ, ଦେଖିବା ଆମେ ରାଜନୈତିକ ମାନଚିତ୍ର। ତାପରେ 2 ନମ୍ବରଟା ଆସ ପିଲାମାନେ, ରାଜନୈତିକ ମାନଚିତ୍ର। ରାଜନୈତିକ ମାନଚିତ୍ର କ'ଣ ନା, ରାଜନୈତିକ ତଥ୍ୟାବଳୀକୁ ନେଇ ପ୍ରସ୍ତୁତ ମାନଚିତ୍ରକୁ କୁହାଯାଏ ରାଜନୈତିକ ମାନଚିତ୍ର। ରାଜନୈତିକ ତଥ୍ୟାବଳୀ କ'ଣ ନା, ଯେଉଁଥିରେ କି ମହାଦେଶ, ଦେଶ, ପ୍ରଦେଶ ବା ରାଜ୍ୟ, ଜିଲ୍ଲା, ରାଜଧାନୀ ତଥା ବିଭିନ୍ନ ଅଞ୍ଚଳର ସୀମା ଦର୍ଶାଯାଇଥାଏ, ସେଇ ସବୁ ଟା ହେଉଛି ରାଜନୈତିକ ମାନଚିତ୍ର। ଏଇ ତଥ୍ୟାବଳୀକ ଯେଉଁଥିରେ ଥାଏ, ଅର୍ଥାତ୍ ମହାଦେଶ, ଦେଶ, ଜିଲ୍ଲା, ପ୍ରଦେଶ, ରାଜଧାନୀ ଆଉ ବିଭିନ୍ନ ଅଞ୍ଚଳର ସୀମା ଯେଉଁ ମାନଚିତ୍ରରେ ଦିଆଯାଇଥାଏ, ତାହାକୁ ରାଜନୈତିକ ମାନଚିତ୍ର କୁହାଯାଏ। ତାହେଲେ ବୁଝିହେଲା ପିଲାମାନେ, ରାଜନୈତିକ ମାନଚିତ୍ରରୁ ଆମେ କ'ଣ ପାଇବା? ମହାଦେଶ, ଦେଶ, ପ୍ରଦେଶ, ପ୍ରଦେଶ ଅର୍ଥାତ୍ ରାଜ୍ୟ, ଜିଲ୍ଲା, ରାଜଧାନୀ ଆଉ ବିଭିନ୍ନ ଅଞ୍ଚଳର ସୀମା, ଏଇସବୁ କଥା ଗୁଡ଼ିକ ରାଜନୈତିକ ମାନଚିତ୍ରରେ ଦିଆଯାଇଥାଏ। ତେଣୁ ଏଇ ତଥ୍ୟାବଳୀ ଥିବା ମାନଚିତ୍ରକୁ କୁହାଯାଏ ରାଜନୈତିକ ମାନଚିତ୍ର। ଆମେ ପାଠ ପଢ଼ିବା ଭିତରେ ଅନେକ ପ୍ରକାର କଥା ଦେଖିବା ରାଜନୈତିକ, ପ୍ରାକୃତିକ ମାନଚିତ୍ର ସମ୍ପର୍କରେ। ଏବେ ତୁମେ ସ୍କ୍ରିନ୍ରେ ଦେଖିପାରୁଛ ପିଲାମାନେ, ଏଇଟା ହେଉଛି ପୃଥିବୀର ରାଜନୈତିକ ମାନଚିତ୍ର। ଏଥିରେ ଦେଖ, ବିଭିନ୍ନ ଦେଶ ସମ୍ପର୍କରେ ତୁମେ ଜାଣିପାରୁଛ, ଦେଶର ସୀମା ସମ୍ପର୍କରେ ଜାଣିପାରୁଛ। ହେଲା, ପୃଥିବୀର କୋଣ ଅନୁକୋଣରେ ଥିବା, ଅର୍ଥାତ୍ ବିଭିନ୍ନ ସ୍ଥାନରେ ଥିବା ଦେଶ ଗୁଡ଼ିକ ସମ୍ପର୍କରେ ତୁମେ ଜାଣିପାରୁଛ। ତେଣୁ ଦେଖ, ଉପରେ ଲେଖା ହେଇଛି ରୁଷିଆ, ଆମର ଭାରତର ମାନଚିତ୍ର, ଚାଇନାର ମାନଚିତ୍ର, ଅଷ୍ଟ୍ରେଲିଆ, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ବିଭିନ୍ନ ଦେଶ, ମହାଦେଶ, ଏଇସବୁ ଗୁଡ଼ିକ ଥିବାରୁ ଏଇଟା ହେଉଛି ରାଜନୈତିକ ମାନଚିତ୍ର। ତାପରେ ପିଲାମାନେ, ଦେଖିବା ଆମେ ତଥ୍ୟଭିତ୍ତିକ ବା ପ୍ରାସଙ୍ଗିକ ମାନଚିତ୍ର। ତଥ୍ୟଭିତ୍ତିକ ବା ପ୍ରାସଙ୍ଗିକ, ପ୍ରସଙ୍ଗ ଇକ, ପ୍ରାସଙ୍ଗିକ ବା ଯେଉଁଥିରେ କି ବିଭିନ୍ନ ତଥ୍ୟ ଥାଏ, ପ୍ରସଙ୍ଗ ଥାଏ। ଏଇ ମାନଚିତ୍ରରେ କୌଣସି ଗୋଟିଏ ପ୍ରସଙ୍ଗ ବା ତଥ୍ୟ ଉପସ୍ଥାପନ କରାଯାଇଥାଏ। ଯେମିତି ଶିଳ୍ପ ମାନଚିତ୍ର, ଧରାଯାଉ ଭାରତର ବିଭିନ୍ନ ସ୍ଥାନରେ ଥିବା ଶିଳ୍ପ ଅନୁଷ୍ଠାନ ଗୁଡ଼ିକୁ ନେଇ ଗୋଟେ ମାନଚିତ୍ର ପ୍ରସ୍ତୁତ ହେବ ବା ରେଳପଥ ମାନଚିତ୍ର, ଭାରତର କେଉଁ ବିଭିନ୍ନ ସ୍ଥାନରେ ଯାଇଥିବା ରେଳପଥ ଗୁଡ଼ିକ ଦର୍ଶାଯାଇଥିବା ମାନଚିତ୍ର ବା ସଡ଼କ ମାନଚିତ୍ର, ବିଭିନ୍ନ ସ୍ଥାନକୁ ଯାଇଥିବା ସଡ଼କ ଗୁଡ଼ିକ ସେଇ ମାନଚିତ୍ରରେ ଥିବ ବା ଅରଣ୍ୟ ମାନଚିତ୍ର, ଏଇସବୁ କଥା ଗୁଡ଼ିକ ଯେଉଁ ମାନଚିତ୍ରରେ ଥାଏ, ତାହାକୁ କୁହାଯାଏ ପ୍ରାସଙ୍ଗିକ। ଏଇଟା ଗୋଟେ ବିଷୟକୁ ବୁଝାଉଛି, ଗୋଟେ ପ୍ରସଙ୍ଗକୁ ବୁଝାଉଛି। ଯେହେତୁ ଗୋଟେ ବିଷୟ ବା ଗୋଟେ ପ୍ରସଙ୍ଗ ବା ଗୋଟେ ତଥ୍ୟ ଦିଆଯାଇଥାଏ, ତେଣୁ ଏଇଟା ହେଉଛି ପ୍ରାସଙ୍ଗିକ ମାନଚିତ୍ର। ଯେଉଁ ଅରଣ୍ୟ ମାନଚିତ୍ର, ପୃଥିବୀ ଭାରତର କେଉଁ କେଉଁ ଅଞ୍ଚଳରେ କିଭଳିଆ ଅରଣ୍ୟ ଅଛି ବା କେଉଁ ସ୍ଥାନକୁ କେଉଁ କେଉଁ ରେଳପଥ ଯାଇଛି, କେଉଁଠି କେଉଁ ଶିଳ୍ପ କଳକାରଖାନା ଅଛି, ଏଇସବୁ କଥା ଗୁଡ଼ିକ ଯେଉଁ ମାନଚିତ୍ରରେ ଦର୍ଶାଯାଇଥାଏ, ତାହାକୁ କୁହାଯାଏ ତଥ୍ୟଭିତ୍ତିକ ବା ପ୍ରାସଙ୍ଗିକ ମାନଚିତ୍ର। ତୁମେ ପିଲାମାନେ ଦେଖିପାରୁଛ ସ୍କ୍ରିନ୍ରେ, ଆମ ଭାରତର 10ଟି ଚାଉଳ ଉତ୍ପାଦନକାରୀ ଦେଶର ଚିତ୍ର ଦର୍ଶାଯାଇଛି, ଯେଉଁଗୁଡ଼ିକ କି ତୁମର ରଙ୍ଗ କରାହେଇଛି। ପିଲାମାନେ ଦେଖ, ବାଦାମୀ ରଙ୍ଗ ହେଇଛି। ତ ଏଇଗୁଡ଼ିକ ହେଉଛି ତୁମର 10ଟି ଚାଉଳ, ମୁଖ୍ୟ ଚାଉଳ ଉତ୍ପାଦନକାରୀ ରାଜ୍ୟ ଆମ ଦେଶର। ତେଣୁ ଏଇ ଯେଉଁ ମାନଚିତ୍ରଟା, ଏଇଟା ହେଉଛି ତୁମର ଇଣ୍ଡିଆ ଲେଖା ହେଇଛି ଦେଖ, top 10 rice producing states, 10ଟି ଚାଉଳ ଉତ୍ପାଦନକାରୀ ରାଷ୍ଟ୍ର ଯେଉଁ ରାଜ୍ୟ। ଏଇଟା ହେଉଛି ଗୋଟେ ତଥ୍ୟକୁ ବୁଝେଇଲା। ଚାଉଳ ଉତ୍ପାଦନକାରୀ ରାଜ୍ୟ ଗୁଡ଼ିକୁ ଯେହେତୁ ଦର୍ଶାଯାଇଛି, ଇଏ ଗୋଟିଏ ବିଷୟ ବା ଗୋଟିଏ ତଥ୍ୟକୁ ବୁଝାଉଥିବାରୁ ଏଇଟା ହେଉଛି ଗୋଟିଏ ତଥ୍ୟଭିତ୍ତିକ ବା ପ୍ରାସଙ୍ଗିକ ମାନଚିତ୍ର। ଏବେ ତୁମେ ତିନି ପ୍ରକାର ମାନଚିତ୍ର ସ୍ପଷ୍ଟ ହୋଇଗଲ ପିଲାମାନେ: ପ୍ରାକୃତିକ ମାନଚିତ୍ର, ରାଜନୀତିକ ମାନଚିତ୍ର ଏବଂ ତଥ୍ୟଭିତ୍ତିକ ମାନଚିତ୍ର ସମ୍ପର୍କରେ ଜାଣିଲ। ଏବେ ପିଲାମାନେ ଦେଖ, ତୁମର ସ୍କ୍ରିନ୍ରେ ଗୋଟେ ବହି ଦିଆଯାଇଛି। ଏଇଟା ହେଉଛି ଆଟଲାସ୍ ୱାର୍ଲଡ। ଆଟଲାସ୍ ବା ଆଟଲାସ୍, ଆଟଲାସ୍ରେ କ'ଣ ଥାଏ ନା, ଏଇଟା ଦେଖ ପିଲାମାନେ, ଏଇଟା ଗୋଟେ ବହି। ତୁମ ବହିରେ ଯେମିତି ବିଭିନ୍ନ ଲେଖା ଅଛି, ପାଠ ଅଛି, ବିଷୟ ଅଛି, ହେଲା, କବିତା ଅଛି, ତୁମ ସାହିତ୍ୟ ବହିରେ ଗଳ୍ପ ଅଛି, ସେମିତି ଏଇ ଯେଉଁ ବହିରେ କ'ଣ ଅଛି ନା, ତୁମେ ଯଦି ପୃଷ୍ଠା ଅଡ଼େଇବ, ଖାଲି ମାନଚିତ୍ର ପାଇବ। କ'ଣ ପାଇବ? ମାନଚିତ୍ର। ବିଭିନ୍ନ ମାନଚିତ୍ରକୁ ଏଇ ବହିରେ ଛପା ହେଇଛି। ପ୍ରତି ପେଜ୍ରେ ଗୋଟେ ଗୋଟେ ମାନଚିତ୍ର ଅଛି। ଏଇଭଳିଆ ବହିଟାକୁ କୁହାଯାଏ ଆଟଲାସ୍। ବିଭିନ୍ନ ପ୍ରକାରର ଅନେକ ମାନଚିତ୍ର ପୁସ୍ତକ ଆକାରରେ ପ୍ରକାଶିତ ହେଲେ ତାହାକୁ ଆଟଲାସ୍ କୁହାଯାଏ। କ'ଣ କୁହାଯାଏ? ଆଟଲାସ୍। ଯେକୌଣସି ବିଷୟରେ ତୁମେ ଏଥିରୁ ଜାଣିପାରିବ ଯେ ପୃଥିବୀର ଏଥିରେ ପୃଥିବୀର ବିଭିନ୍ନ ଦେଶର ମାନଚିତ୍ର ରହିଛି। ପୃଷ୍ଠା ଅଡ଼େଇଲେ ତୁମେ ବିଭିନ୍ନ ଦେଶ ସମ୍ପର୍କରେ, ବିଭିନ୍ନ ରାଜ୍ୟ ସମ୍ପର୍କରେ ଏଥିରୁ ଜାଣିପାରିବ। ଦେଖ, ଭଲ କି ଦେଖିପାରୁଛ? ତୁମ ବହିଟେ ଦିଆହେଇଛି। ବହିର କେମିତି ପୃଷ୍ଠା ଅଡ଼ା ହେଇଛି, ଏଇ ପୃଷ୍ଠାରେ କ'ଣ ଅଛି? ମାନଚିତ୍ର ଅଛି। ସେମିତି ପ୍ରତି ପୃଷ୍ଠାରେ ମାନଚିତ୍ର ଅଛି। ବୁଝିହେଲା? ତେଣୁ ଏଇଟାକୁ କ'ଣ କୁହାଯାଏ? ଆଟଲାସ୍। ଆଟଲାସ୍ ତାହେଲେ କ'ଣ? ବିଭିନ୍ନ ପ୍ରକାରର ଅନେକ ମାନଚିତ୍ର, ବିଭିନ୍ନ ପ୍ରକାରର ଅନେକ ମାନଚିତ୍ର ପୁସ୍ତକ ଆକାରରେ ପ୍ରକାଶିତ ହେଲେ ତାହାକୁ କୁହାଯାଏ ଆଟଲାସ୍। ହେଲା? ତେଣୁ ଏଇଟା ହେଉଛି ପିଲାମାନେ ତୁମର ଆଟଲାସ୍। ହେଲା? ଏଇଟାକୁ ତୁମେ ସହଜରେ ଦେଖିପାରିବ, ଏହାର ବ୍ୟବହାର ଜାଣିପାରିବ ତୁମେ। ଆମର ସ୍କୁଲରେ ବି ଅଛି ଆଟଲାସ୍। ସ୍କୁଲ ଖୋଲିଲେ ତୁମକୁ ଆଟଲାସ୍ ଦେଖେଇଦେବି। ବା ତୁମେ ବହି ଦୋକାନରୁ ବି ଆଟଲାସ୍ଟିଏ କିଣିପାରିବ। ତୁମକୁ ଦୋକାନୀକୁ ଯଦି ମାଗିବ, ଆଟଲାସ୍ଟିଏ ଦିଅ, ତାହେଲେ ସେ ଆଟଲାସ୍ଟିଏ ତୁମେ ପାଇପାରିବ। ଧନ୍ୟବାଦ। ତୁମେ ଏବେ ଆଟଲାସ୍ର ସଂଜ୍ଞାଟା ଲେଖିନେବ ପିଲାମାନେ। ଆଉ ଯେଉଁ ସ୍କ୍ରିନ୍ରେ ଦିଆହେଇଛି ବିଭିନ୍ନ ପ୍ରକାର ମାନଚିତ୍ର, ତାକୁ ବି ଲେଖିନେବ। ତୁମେ ସ୍କ୍ରିନ୍ରେ ପିଲାମାନେ ଦେଖ, ଆଟଲାସ୍ କ'ଣ? ବିଭିନ୍ନ ପ୍ରକାରର ଅନେକ ମାନଚିତ୍ର ପୁସ୍ତକ ଆକାରରେ ପ୍ରକାଶିତ ହେଲେ ତାହାକୁ କୁହାଯାଏ ଆଟଲାସ୍। ଏଇଟା ଖାତାରେ ଲେଖିନେବ। ଆଉ ୟା ପୂର୍ବରୁ ଯେଉଁ ତୁମ ସ୍କ୍ରିନ୍ରେ ଥିଲା ବିଭିନ୍ନ ପ୍ରକାର ମାନଚିତ୍ର, ପ୍ରାକୃତିକ, ରାଜନୈତିକ, ତଥ୍ୟଭିତ୍ତିକ ବା ପ୍ରାସଙ୍ଗିକ ମାନଚିତ୍ର, ତାକୁ ବି ଲେଖିବ। ଆଉ ୟାକୁ ଲେଖି ଖାତାରେ ପୁଣି ପଠାଇବ। ଧନ୍ୟବାଦ। ଘରେ ରହିବ, ସୁସ୍ଥ ରହିବ।